କେମିତି ଅଛନ୍ତି? ଭଲ ଅଛି। ଦେଖୁନାହାନ୍ତି ସାଙ୍ଗମାନେ ଖେଳୁଥିଲେ ସାଙ୍ଗମାନେ ଆଣିଛନ୍ତି ସାଙ୍ଗମାନେ ମନ ଚାମିଲି ଟିକି ନାହିଁ ସାଙ୍ଗମାନେ ବି ଅଡ଼ା ଟିକି ନାହାନ୍ତି ମୁଁ ଟିକେ ଇପି ଖାଇଲି ମାମା କଟାଳି ଟମାଟୋ କଟା ହେଇକି ଖାଇକି ଶୋଇପଡ଼ିଲି କିଛି ମମି କେତେ ପକେଇଛି ତାପରେ ବାବା ଗଲେ ମୋ ବାବା ଗଲା କଲେ ବାବା ମୋତେ ପଇସା ଦେଲେ ଦେଖୁନାହାନ୍ତି ମୁଁ କେମିତି କାନ୍ଦୁଛି ମମି ମୋର ଭିଡ଼ିଓ କଲ୍ ସେଥିପାଇଁ ଆମ ବାବା ପଇସା ଦେଲେ ତାପରେ ମୁଁ ଖେଳିନି ଦେଖୁନାହାନ୍ତି ମୁଁ ପାଇପରେ କେମିତି ମୁଁ ତ ଖାଲି ବାବା ଗାଡ଼ି ଯାଇତେ ନାଗେ ବାଲି ବଡ଼ ନାଗେ ବାବା ଗାଡ଼ି ଯାଇତେ ନାଗିଲି କେତେ ସମୟରେ ଖେଳିନି ଘରେ ଆସି କଡ଼ା ଖେଳନା ଖେଳିଲେ ଦେଖୁନାହାନ୍ତି ମୁଁ କେମିତି ସଜେଇକି ରଖିଛି ଦେଖୁନାହାନ୍ତି ମମି ମୋତେ ଏବିସିଡି ପଢ଼େଇଦେଲେ ମୁଁ କେତେ ପାଠ ପଢ଼ିଛି ପାଠ ପଢ଼ିକି ଟିକେ ଗାଧେଇକି ଟିକେ ଗୀତ ନାଗୁଛି ଗାଧେଇକି ଟିକେ ଠାକୁରଙ୍କୁ ନମାଲେ ମମି ମୋତେ ମେକଅପ୍ କଲେ ତାପରେ ମମି ମୋତେ ବିସ୍କୁଟ କରିଲେ ଗରମ ପାଣି ପିଇଦେଲେ ତାପରେ ଖାଇପାରିଲେ ସାଙ୍ଗମାନେ ମୁଁ କୁନୁଲି ଅଛି ଭିଡ଼ିଓ ଟିକେ ଲାଇକ୍ କର ମାନେ ମୋତେ ଟିକେ ସପୋର୍ଟ କର ଟିକେ ଆଗକୁ ବଢ଼େ ସାଙ୍ଗମାନେ ଭିଡ଼ିଓ କେମିତି ଲାଗିଲା ରାତିରେ ନିବେ ସାଙ୍ଗମାନେ କୁନିଲି ଅଛି ରହିଲି ଜୟ ଜଗନ୍ନାଥ ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ ବାଏ ବାଏ।